ଆରେ ବାପରେ, ବାହାରେ ଏତେ ବର୍ଷା, ମୁଁ କେମିତି ଘରକୁ ପହଞ୍ଚିବି? ମୋତେ ଲାଗୁଛି ଆଜି ଘରକୁ ପହଞ୍ଚି ପାରିବିନି ବୋଧେ। ଏତେ ଜୋରରେ ବର୍ଷା କେମିତି ହେଲା? ଓହୋ, ଯାଉ ଟିକେ ଘରେ ପହଞ୍ଚିଗଲି। ଲାଗୁଛି ଘରେ ଆଜି ମୋତେ ବହୁତ ଗାଳି ଦେବେ। ଏମିତି କହି ଦୀପୁ ଘରକୁ ଫେରିଲା, କିନ୍ତୁ ଘରେ ତା ଜେଜେମା ଓ ତାଙ୍କ ମା ଦୁଇ ଜଣ ପାଟି ତୁଣ୍ଡ ହେଉଥିଲେ ଦୀପୁକୁ ନେଇ। ଦୀପୁ ବାହାରେ ବର୍ଷାରେ ଭିଜିଲେ ତା ଦେହ ଖରାପ ହେଇଯିବ ବୋଲି ତା ମା କହୁଥିଲା, କିନ୍ତୁ ତା ଜେଜେମା ତାକୁ କିଛି ବି କହୁନଥିଲା। ତା ଜେଜେମା ପାଇଁ ଏସବୁ ହେଇଛି ବୋଲି ତା ମା ତାକୁ ଦାୟୀ କଲା। କିନ୍ତୁ ତା ଜେଜେମା ଏକଥା ଶୁଣି ତାକୁ ରାଗି ଘରୁ ଚାଲିଯିବ ବୋଲି କହିଲା। ଠିକ୍ ସେହି ସମୟରେ ଦୀପୁ ବାହାରେ ଥାଇ ସବୁ ଶୁଣୁଥାଏ। ଜେଜେମା ଏକଥା କହି ସେଠାରୁ ଚାଲିଯାଏ ଆଉ ଦୀପୁ ଏସବୁ ଦେଖି ମନେ ମନେ ଡରିଯାଏ। ସବୁଦିନ ଜେଜେମା ତାକୁ ବଞ୍ଚେଇ ଦେଉଥିଲା, କିନ୍ତୁ ଏବେ ତାକୁ କିଏ ବଞ୍ଚେଇବ? ତା ମା ତା ବାପାକୁ ଫୋନ୍ କରେ ଆଉ ସବୁ କଥା କହିଦିଏ। ଦୀପୁ ତା ଜେଜେମାକୁ ଟିକେ ଦେଖେ ଆଉ ତା ମାକୁ ଟିକେ ଦେଖେ। ସେଇ ସମୟରେ ତା ଗୋଡ଼ଟି ସେଇଠାରେ ଖସଡ଼ି ଯାଏ ଆଉ ତା ମା ସବୁ କିଛି ଜାଣିପାରେ। ସେଇଠାକୁ ଦୌଡ଼ିଯାଏ ତା ମା ଆଉ ତାକୁ କହେ, "କାହିଁକି ଏତେ ବର୍ଷାରେ ଭିଜୁଛୁ? ବାହାରେ କଥା ମାନୁନୁ" କହି ତା ଭଉଣୀକୁ ଇଶାରା କରି କହେ ଯେ, "ଦେଖ, ସେ କେମିତି ମୋ ଆଗରେ କାନ୍ଦିବାର ଅଭିନୟ କରୁଛି। କିନ୍ତୁ ମୁଁ ଆଜି ତାକୁ ଛାଡ଼ିବିନି। ଆଜି ତାକୁ ମାରୁ ମାରୁ ମାରିଦେବି।" ଏମିତି କହି ଦୀପୁକୁ ସେ ବହୁତ ମାଡ଼ ମାରେ। ଏମିତିକି ଗୋଇଠା ବି ଥାଉ, ଠିଆ ଗୋଇଠା ବି ମାରି ପକାଏ। ସେହି ସମୟରେ ତା ଜେଜେମା କେଉଁଠି ଥାଏ ଦୌଡ଼ି ଆସେ। ଆସି ତା ମାଆକୁ ବହୁତ ଗାଳି କରେ ଆଉ ତା ମାଆକୁ ତା ଗୋଡ଼ ତଳେ ପଡ଼ି କହେ ଯେ ତୁ ତାକୁ ଛାଡ଼ିଦେ। ଏକଥା ଦେଖି ତା ମା ସେଠାରୁ ଚାଲିଯାଏ ରାଗିକି ଆଉ ଦୀପୁ ଟିକେ ଚୁପ୍ ରହେ। ଆଉ ସେଠାରୁ ସେ ତା ମା ଚାଲିଗଲା ପରେ ତା ମା ଯାଇ ସେପଟେ ବସେ। କିନ୍ତୁ ତା ଜେଜେମା ତାକୁ କହେ, "ଆଉ ଥରେ ଯଦି ମୋ ନାତି ଦେହରେ ହାତ ଦେଇଛୁ, ତାହେଲେ ତୁ ମୋତେ ଚିହ୍ନିବୁ।" ଦୀପୁ ଆଜି ପୁଣି ତା ଜେଜେମା ପାଇଁ ବଞ୍ଚିଗଲା। ଯଦି ଆପଣଙ୍କର ବି ଏମିତି ଜେଜେମା ଅଛନ୍ତି, କମେଣ୍ଟ ବକ୍ସରେ ନିହାତି ଜଣାନ୍ତୁ।